ମ୍ୟାଡ଼ାମ୍ ଆଜ୍ଞା, ବେବି ଫୁଡ଼୍ ଅଛି କି? ହଁ ହବ, କେତେ ମନ୍ଥର ବେବି? ମନ୍ଥ ଏତିକି ସାଇଜ୍ର ହବ। ଏତେ ଛୋଟ ବେବି ତ ମା କ୍ଷୀର ଦରକାର ନା? ମା କ୍ଷୀର ଦେଉନାହାନ୍ତି? ଜିତ୍, ହେଇ, ହାଇ, ଆସିଗଲ? ଯିବା ମାର୍କେଟିଂ। ମୁଁ ମାର୍କେଟ ନୁହେଁ, ତମ ସାଙ୍ଗରେ ଦେଖା ହବାକୁ ଆସିଛି। କୁହ, କ'ଣ କାମ ଅଛି? ମାନେ କ'ଣ, ଖାଲି କାମ ଥିଲେ ମୁଁ ଡାକିପାରିବି? ନା, ଯଦି କିଛି କାମ ଅଛି କୁହ, ନହେଲେ ମୁଁ ଯାଉଛି। ଆରେ କ'ଣ ହେଇଛି, ଏମିତି କାଇଁ ହେଉଛ? ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ମୋତେ ଲାଇକ୍ କରନି। ଆଜି ମୋ ପାଖରେ କିଛି କାମ ଅଛି ବୋଲି ତମେ ଏମିତି ମୋ ସାଙ୍ଗରେ ହସିକି କଥା ହେଉଛ। ହେ, କେମିତି ଭୁଲ ଭାଲ କଥା ଗୁଡ଼ା କହୁଛି କହିଲେ ତମକୁ? କେହି ବି କହିନାହାନ୍ତି, ହେଲେ ମୁଁ ସବୁ ଜାଣିଛି। ତମ ଦୁଷ୍ଟମୀ, ତମ ଗାଳି, ତମ କଥା, ତମ ବଦମାସି, କେଜାଣି କାହିଁକି ମୋତେ ବହୁତ ଭଲ ଲାଗେ। କିନ୍ତୁ ଗୋଟେ କଥା ମନେ ରଖ, ତା ମାନେ ନୁହେଁ ଯେ ତମେ ମୋତେ ଯାହା କହିବ ଯାହା କରିବ ମୁଁ ସେ ସବୁ ମାନିଯିବି। ମୁଁ କ'ଣ କଲି? ସେ ଛୁଆ କାହାର ଛୁଆ କଥା ଇଏ କେମିତି ଜାଣିଲ? ଆଚ୍ଛା, ତମେ ଛୁଆ କଥା କେମିତି ଜାଣିଲ? ଜଣ୍ଟି ଫୋନ୍ରେ ସବୁ ଜଣେଇ ଦେଇଛି। ଆଚ୍ଛା, ତାହେଲେ ଏ କଥା ବି ଜାଣିଥିବ ମୋତେ ଛୁଆ କେମିତି ମିଳିଲା? ହଁ, ହେଲେ କିଏ କାହିଁକି ତା ଛୁଆକୁ ତମ ପାଖରେ ଛାଡ଼ିକି ଯିବ? ଆରେ ୟାର, ଦେଖ, ମୁଁ ଯେତେ ବି ବଦମାସି କରେ ହେଲେ ତମର ଆଣେ ପକେଇ ମୁଁ କେବେ ମିଛ କହିବିନି। ମୁଁ ସତରେ ଜାଣିନି ଏ ବେବି କାହାର। ଆଚ୍ଛା, ସେ ରାଣ ପକେଇ କହିଲ ତମେ ମୋତେ ଲାଇକ୍ କର ବୋଲି? ତମ ରାଣ ଖାଇ କହୁଛି, ତମ ରାଣ ପାଞ୍ଚ ଛଅ ଥର ଖାଇ କହୁଛି, ମୁଁ ତମକୁ ହି ଲାଇକ୍ କରେ ୟାର। ଅନୁ, ଆଇ ଲାଇକ୍ ୟୁ। ତମେ ସତ କହୁଛ? ତମକୁ ଯଦି ଲାଗୁଛି ତାହେଲେ ତ ବହୁତ ବଢ଼ିଆ। ମାନେ ମାନେ ଆଇ ସ୍ୱେର, ସତ କହୁଛି, ଆଇ ଲଭ୍ ୟୁ। ତମେ ଗୋଟେ ଛୋଟ ହେଲ୍ପଟେ କରିପାରିବ? ଏନିଥିଙ୍ଗ ଫର୍ ୟୁ, କୁହ। ବେବି ଜଣ୍ଟି ପାଖରେ ଅଛି, ଆଉ ତା ଉପରେ ମୋର ଟିକେ ବି ଭରସା ନାହିଁ। ଠିକ୍ ଅଛି, ମୁଁ ଯାଉଛି ତା ପାଖକୁ, ତମେ ଟେନସନ୍ ନିଅନି। ହଁ, ଆଚ୍ଛା ଗୋଟେ କାମ କର, ତମେ ମେଡିସିନ୍ ସପ୍ ଯାଇ ବେବି ପାଇଁ କିଛି ଡାଇପର୍ସ ଆଉ ବେବି ଫୁଡ୍ ନେଇ ଆସ, ହେଲା? ଓକେ। ଆଣ୍ଡ ଅନୁ, ଥ୍ୟାଙ୍କ ୟୁ ସୋ ମଚ୍, ମୁଁ ତମର ଏଇ ହେଲ୍ପ କେବେ ବି ଭୁଲିବିନି। ଠିକ୍ ଅଛି, ତମେ ଯାଇ ଶୀଘ୍ର ଆଣ। ହଁ, ଆସୁଛି। ମ୍ୟାଡ଼ାମ୍। ଆଜ୍ଞା, ବେବି ଫୁଡ୍ ଅଛି କି? ହଁ ହବ, କେତେ ମନ୍ଥର ବେବି? ମନ୍ଥ ଏତିକି ସାଇଜ୍ର ହବ। ଏତେ ଛୋଟ ବେବି ତ ମା କ୍ଷୀର ଦରକାର ନା? ମା କ୍ଷୀର ଦେଉନାହାନ୍ତି? ମ୍ୟାଡ଼ାମ୍, ମା କ୍ଷୀର ମିନ୍ସ ସିଏ ତାଙ୍କ ରିଅଲ ମଦର ତାଙ୍କୁ ଫିଡ୍ କରିବେ। ତାର ତ ମା ନାହାନ୍ତି ନା? ଓହୋ, ବିଚାରା ସିଙ୍ଗଲ ଫାଦର, ଅଯଥାରେ ଖରାପ ଭାବୁଥିଲି। ମ୍ୟାମ୍, ବେବି ଫୁଡ୍। ହଁ ଦଉଛି। କେତେ ହେଲା ମ୍ୟାମ୍? 520। ଓକେ, ଥ୍ୟାଙ୍କ ୟୁ।